ସାଙ୍ଗମାନେ କୁକୁରକୁ ଭୋକ ଲାଗୁଛି। କୁକୁର ସମୋସା ଖାଇଦେଉଛି। ସମୋସା ଖାଇକି ଦୌଡ଼ି ଦୌଡ଼ି ପଳାଉଛି। ଆଉ ଦୋକାନୀ ଦେଖି ତା ପଛରେ ଗୋଡ଼େଇବାକୁ ଲାଗୁଛି। ତାକୁ ଗୋଡ଼େଇ ଗୋଡ଼େଇ ଯାଇ ବହୁତ ମାରୁଛି। ଆଉ ଦିଟା ଲୋକ ଦେଖି ବହୁତ ହସୁଛନ୍ତି। ଆଉ ବହୁତ କୁକୁର କାନ୍ଦିବାକୁ ଲାଗୁଛି। ଆଉ ଯାଇ ଗୋଟେ ବୁଢ଼ା ମଉସାଙ୍କୁ କହୁଛି, ପ୍ଲିଜ୍ ମୋତେ କାମ ଦିଅ, ମୁଁ କାମ କରିବି। ଆଉ ସିଏ କିଛି ଆଳୁ ଧରି ଆଣୁଛି। ଆଳୁ ଧରି ଆଣି ସରୁ ସରୁ କରିକି ତାକୁ କାଟି ଆଉ ତାକୁ ଚିପ୍ସ ବନେଇବାରେ ଲାଗୁଛି। ନିଜେ ପୁଣି ମେସିନରେ ଆଳୁ ଚାଞ୍ଚିବାକୁ ଲାଗୁଛି। ଆଳୁ ଚାଞ୍ଚିକି ନିଜେ ଚିପ୍ସ କରୁଛି। ଚିପ୍ସ ବନେଇକି ନିଜେ ଚିପ୍ସ ହେଇଗଲା ପରେ ନିଜେ ପ୍ୟାକିଂ କରିବାକୁ ଲାଗୁଛି। ପ୍ୟାକିଂ କରିକି ନିଜେ ପ୍ୟାକିଂ କରୁଛି। ନିଜେ ପ୍ୟାକିଂ କରି ସବୁ ଚିପ୍ସକୁ ନିଜେ ବଜାର ନେଇଯାଉଛି। ବଜାର ନେଇଗଲା ପରେ ସାଙ୍ଗମାନେ ନିଜେ ନିଜେ ବିକିବାକୁ ଲାଗୁଛି। ଆଉ ସବୁ ଚିପ୍ସ ବିକ୍ରି ହେଇଯାଉଛି। ସବୁ ଚିପ୍ସ ବିକ୍ରି ହେଇଗଲା ପରେ ବହୁତ ପଇସା କୁକୁର କମଉଛି। କମେଇଲା ପରେ ବହୁତ ଖୁସି ହେଇଯାଉଛି। ଆଉ ନେଇ ଗୋଟେ ହୋଟେଲରେ ପହଞ୍ଚୁଛି। ପଇସା ଦେଇ ନିଜେ ସମୋସା ଆରାମସେ ବସି ଖାଉଛି। ଆଉ ତାକୁ ଦେଖି ଦିଟା ଲୋକ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ କୁକୁର କହୁଛି, ଯଦି ମୋ କାମ ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।